ଅଚାନକ ଆମେ ଗାଡ଼ିରେ ଦେଖା କଲୁ ନା ଆମେ କୁଆଡ଼େ ଯାଉଛୁ ଧନ କହିଦେଲ ଆମେ କୁଆଡ଼େ ଯାଉଛୁ ଗୁଡ଼ ଆଫ୍ଟରନୁନ୍ ସାଙ୍ଗମାନେ ଆମେ ଦଶହରା ପୂଜା ସାରିକିରି ଏବେ ଯାଉଛି ଭୁବନେଶ୍ୱର ମୋ ବାପ ଘରକୁ ଦୁଇ ତିନି ଦିନ ବୁଲିକି ଆସିବି ଆଉ ପୂଜା ପୂଜି ସାରିଦେଇକିରି ଖାଇବା ପିଇବା କରିକିରି ତାପରେ ଆମେ ତିନି ଜଣ ଏବେ ଟିକେ ଦଶହରା ବୁଲିବାକୁ ଯାଉଛୁ ଆମ ଘରକୁ ଦୁଇ ତିନି ଦିନ ରହିକି ଆସିବୁ ନା ମାମୁଁ ଘର ଯାଉଛି ମୋ ଝିଅ ଆଉ ବାପୁ ଆମର ଗାଡ଼ି ଚଲାଉଛନ୍ତି ଗୋପାଲ ହିରୋ ଯୋଉ ପୁଅ ପୁରୁଣା ହେଇଗଲଣି ମ ଏତେ ଷ୍ଟାଇଲ କାହିଁକି ଆଜି ଦଶହରା ପୂଜା ହେଲା ନର୍ମାଲ ଗୋଟେ କଟନ ଶାଢୀ ପିନ୍ଧିଥିଲି ବାସ ସେଇଥିରେ କାମ ଦାମ ସାରିକି ସେଇଥିରେ ପ୍ୟାକିଂ ପ୍ୟାକିଂ କରିକିରି କଟନ ଶାଢୀ ପିନ୍ଧିକି ପଳେଇ ଆସିଲି ମାନେ ଇଭେନ୍ ଆଉ ଡ୍ରେସ୍ ପିନ୍ଧିବାକୁ ବି ଆଉ ଟାଇମ୍ ଥିଲାନି ୟାକୁ ତ ସଜଉ କରୁ କରୁ ଟାଇମ୍ ଯାଉଛି ବାପ ଝିଅ ଖାଲି ସଜଉଛନ୍ତି ଦେଖୁନ ଇଏ ଆମର ହିରୋଇନ ଭଳିଆ ଦେଖାହଉଛି ଇଏ ହିରୋ ଭଳିଆ ଦେଖାଯାଉଛନ୍ତି ଆଉ ମୁଁ କଣ ଦେଖାହଉଛି ତାଙ୍କ ଚାକରାଣୀ ଭଳିଆ ଦେଖାହଉଛି ଚାକରାଣୀ ମୋ ଝିଅ ବଡ ହେଇଗଲେ ଆମେ ଦି ଜଣ ମାରିବା ହେଲା ବର୍ତ୍ତମାନ ଆମେ କୋଉଠି ହେଲାଣୁ ଦେଖଉଛୁ ଆପଣ ଏବେ ଆମେ ହେଇଗଲୁ ଜଷ୍ଟ ଏଇଟା କୋଉ ଜାଗା ଗୁଡ଼ୁ କୋଣାର୍କ ରୋଡ୍ରୁ ମାନେ ଯୋଉ ବାଇପାସଟା ଅଛି ବାଇପାସ ପାଖାପାଖି ଆଉ କୋଣାର୍କ ରୋଡ୍ର ବାଇପାସ ହେଇଗଲାଣୁ ବାଇପାସ ତାପରେ ଜଷ୍ଟ ବାହାରିଲୁ ଆଉ ଦେଢ ଘଣ୍ଟା ଲାଗିବ ତାପରେ ଯାଇକି ପହଞ୍ଚିବୁ ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟାକୁ ଦୟାକରି ସବସ୍କ୍ରାଇବ କରିଦିଅନ୍ତୁ ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏଇଠୁ ଆମେ ବାଇପାସକୁ ଟର୍ନ କଲୁ ଦେଖନ୍ତୁ ଉପରେ ଲେଖା ହେଇଛି ଓହୋ ଆଉ ରାସ୍ତାରେ ଆମେ କଣ କଣ କଲୁ ଆପଣମାନଙ୍କୁ ଦେଖିବୁ ଭୁବନେଶ୍ୱର ଜଷ୍ଟ ଏଣ୍ଟ୍ରି କଲୁ ଆଉ ଦେଖିପାରୁଥିବ କେମିତି ଭିଡ଼ ଜଷ୍ଟ ଏଣ୍ଟ୍ରି ରସୁଲଗଡ଼ାରେ ଆସିନି ଆହୁରି କେମିତି ଭିଡ଼ ଦେଖନ୍ତୁ ପୁରା ଦଶହରା ଭିଡ଼ ହେଲୁ ବାବା ଏଇଠୁ ଘଣ୍ଟେ ଲାଗିଯିବ ବାହାରିବାକୁ କେତେ ଭିଡ଼ ଦେଖ ପୁରା ଫୁଲ୍ ଭିଡ଼ ଏଇଠି ଆମର 45 minutes ହେଇଗଲାଣି ଏଇଟା ହେଉଛି ପଳାଶୁଣୀର ମେଢ଼ ଲୋକ ଏଇଠୁ ଭିଡ଼ ହେବା ପୁରା ଷ୍ଟାର୍ଟ ଟ୍ରାଫିକରେ ବସି ବସି ଟିକେ ମେଢ଼ ଖାଲି ବାହାରୁ ବାହାରୁ ଦେଖିଦେଉଛୁ ଦେଖୁଛନ୍ତି ନା ରସ୍ କେତେ ଆଗକୁ ପୁରା ଗାଡ଼ି ଜାମ୍ ରସୁଲଗଡ଼ କ୍ରସ୍ କରୁ କରୁ ମେବି ଗୋଟେ ଘଣ୍ଟା ଲାଗିଯାଉ ଏଇ ଗାଡ଼ିଟା ଯାଉନି କେଜାଣି କହିଲ ଏଇଟା ଦେଖନ୍ତୁ ପଳାଶୁଣୀ ଏଇଠି ଲୋକ ଯିବା ଆସିବା କରୁଛନ୍ତି ତ ସେଥିପାଇଁ ଭିଡ଼ ବାବାରେ ଲୋକ ଫାଇନାଲି ୱି ଆର୍ ଇନ୍ ରେଲ୍ ବିହାର ମାମୁଁ ଘର ପହଞ୍ଚି ଗଲୁ ଆମେ ମାମୁଁ ଘର ଦିତୁନ୍ର ମାମୁଁ ଘର ଦିତୁନ୍ର ମାମୁଁ ଘରରେ ନୁହଁ ଆମେ ମାମୁଁ ଘର ପହଞ୍ଚି ଗଲୁ ଦିତୁନ୍ର ମାମୁଁ ଘର ମାମୁଁ ଘର ମାନେ ତୋ ମାମୁଁ ଘର ଭଳିଆ କହୁଛୁ ହଁ ଏଇନା ଦିତୁନ୍ ମାମୁଁ ଘର ଯାହା ଆମ ମାମୁଁ ଘର ସେଇଆ ଇଏ ଗୋଟେ ମଣିଷ ସିଧା ଡାଇରେକ୍ଟ ଗାଡ଼ିରୁ ଓହ୍ଲେଇଲା ଗାଡ଼ିରୁ ଓହ୍ଲେଇଲା ସିଧା ଡାଇରେକ୍ଟ ଗାଡ଼ି ଭିତରେ ପୁଣି ଅଛି ଖାଲି ପାଦରେ ହେଲା ଖାଲି ପାଦରେ ପଳେଇ ଯାଇଛି କ'ଣ ମାନେ ଆମ କଲୋନୀ ବୁଲିବି କଲୋନୀରେ ପୂଜା ହେଉଛି ପୂଜା ବୁଲିବ ହେଲା ବାଇଆ ହେଇଯାଇଛି ସେଇଟା ପୁରା ମାନେ ପାଗଳା ହେଇଛି ବାପା ଘରେ ଆସିବ ବୋଲି କେତେ ଦିନ ପରେ ଆଇଛୁ କେମିତି ଦୁଇ ତିନି ମାସ ପରେ ଆଇଲେ ଏମିତି ପାଗଳ ଭଳିଆ ହୁଅନ୍ତି ଏଇଠି ହେଇଛି ଆମର ପୂଜା ମଣ୍ଡପ ଏଇଟା ତମର କୋଉ ପୂଜା କମିଟି ଶ୍ରୀ ଶ୍ରୀ ଦୁର୍ଗା ପୂଜା ସିଲଭର ଜୁବଲି 2022 ଇଷ୍ଟ କୋଷ୍ଟ ରେଲୱେ ହେଡ୍ କ୍ୱାର୍ଟର ରେଲ ବିହାର ଆଚ୍ଛା ନେବି ଦର୍ଶନ କରିବା ରାବଣ ପୋଡ଼ିର ରାବଣ ଆସିଗଲେ ଏଇଟା ଭୋଗ
रावण बोल से तार बॉडी अच्छी एटी तार मुंड बोल आम भोग खाऊ भोग क्या भग घर को आसु आसु मो झर रिएक्शन कांद कंटिन्यूसली कांद मो झर नुआ घर देखी फाइनाल कांद सरला तार बसिक खेल हो अजा पाखे बड़े आई हे मिस्टी मामा कहो।